ବିଧାନସଭାରେ ଆଗତ ହେଲା 2018-19 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଗତ କରିଛନ୍ତି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ପରିମାଣ ରହିଛି 1,20,28 କୋଟି ଟଙ୍କା। ଏଥିରୁ ପୁଞ୍ଜି ବ୍ୟୟ ଅଟକଳ ପରିମାଣ ରହିଛି 24,567 କୋଟି ଟଙ୍କା, ଯାହା ଘରୋଇ ଉତ୍ପାଦର 5.5%। ଏଥର ରାଜ୍ୟର ନିଜସ୍ୱ ଟିକସ ପରିମାଣ 28,550 କୋଟି, ଅଣଟିକସ ବାବଦକୁ 10,300 କୋଟି ଏବଂ କେନ୍ଦ୍ରୀୟ ଅନୁଦାନ ବାବଦକୁ 24,764 କୋଟି ରହିଛି। ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 19,678 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ନାଁରେ ନୂଆ ଯୋଜନା କରିଛନ୍ତି ସରକାର। ଏଥିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ସ୍କୁଲ ବ୍ୟାଗ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ମାଗଣା ବହି, ଜୋତା, ସ୍କୁଲ ୟୁନିଫର୍ମ ମିଳିବ। ସେହିପରି ସରକାରୀ ଓ ବେସରକାରୀ ନବମ ଶ୍ରେଣୀର ସଂସ୍କୃତ ଟୁଲ୍ ଏବଂ ମାଦ୍ରାସାରେ ପଢ଼ୁଥିବା ପିଲାଙ୍କୁ ମିଳିବ ସାଇକେଲ। ଏଥିପାଇଁ 309 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 2018-19 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 50,761 କୋଟି ଟଙ୍କା ଅଟେ। 2018-19 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ଯୋଜନା କାର୍ଯ୍ୟକ୍ରମର ବ୍ୟୟ ଅଟକଳ 67,000 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 62,000 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 5,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ଆମ ଗାଁ ଆମ ବିକାଶ ଯୋଜନାରେ 1,250 କୋଟି, ଶ୍ୟାମପ୍ରସାଦ ମୁଖାର୍ଜୀ ଯୋଜନାରେ 100 କୋଟି, ଭୁବନେଶ୍ୱର ଓ ରାଉରକେଲା ସ୍ମାର୍ଟ ସିଟି ପାଇଁ 400 କୋଟି ଏବଂ ପୁରୁଷ ବିଶ୍ୱକପ୍ ହକି ପାଇଁ 125 କୋଟିର ବ୍ୟୟବରାଦ ହୋଇଛି। 2018 ସୁଦ୍ଧା ସବୁ ଘରେ ଜଳିବ ବିଜୁଳି। ବିଦ୍ୟୁତ୍ ଭିତ୍ତିଭୂମି ସୁଦୃଢ଼ କରିବା କ୍ଷେତ୍ରରେ 530 କୋଟି ଟଙ୍କା ଖର୍ଚ୍ଚ ହେବ। ଅନୁନ୍ନତ ଗାଁକୁ ବିଜୁଳି ସଂଯୋଗୀକରଣ ପାଇଁ ଖର୍ଚ୍ଚ ହେବ 100 କୋଟି ଟଙ୍କା। ମହାନଦୀର ସୁରକ୍ଷା ପାଇଁ ଗ୍ରୀନ୍ ମହାନଦୀ ମିଶନ ନାଁରେ ନୂଆ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ଆମ ଜଙ୍ଗଲ ଯୋଜନା ପାଇଁ 11 କୋଟି, ଓଡ଼ିଶା ଷ୍ଟାର୍ଟଅପ୍ ନୀତି ପାଇଁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ମମତା ଯୋଜନାରେ ହିତାଧିକାରୀଙ୍କୁ ସୁବିଧା ଦେବା ପାଇଁ 155 କୋଟିର ବ୍ୟୟବରାଦ ହୋଇଛି। ମହାନଦୀ ଓଡ଼ିଶାର ଜୀବନ ରେଖା, ଜଳର ଉପଲବ୍ଧତା ବୃଦ୍ଧି, ଜୀବନ ଧାରଣର ଉନ୍ନତି ଉଦ୍ଦେଶ୍ୟରେ ମହାନଦୀର ସୁରକ୍ଷା ଅନିବାର୍ଯ୍ୟ। ଏହାକୁ ଆଖି ଆଗରେ ରଖି ଗ୍ରୀନ ମହାନଦୀ ମିଶନ ନାମରେ ଏକ ନୂତନ ଯୋଜନାର ଶୁଭାରମ୍ଭ କରାଯାଉଛି, ଯେଉଁଥିରେ ଜନପ୍ରତିନିଧି ଓ ଅଂଶୀଦାରମାନଙ୍କ ବହୁଳ ଭାବରେ ଯୋଗଦାନ ରହିବ। ସ୍କୁଲ ଯାଉଥିବା ଛାତ୍ରୀଙ୍କୁ ନାପକିନ୍ ଯୋଗାଇବା ପାଇଁ ବଜେଟ୍ରେ 50 କୋଟିର ବ୍ୟୟବରାଦ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ, ଆଲୋକ ଆଦିତ୍ୟଙ୍କ ସହ ଶିବାନନ୍ଦ ଦାସ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।